ନମସ୍କାର। ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା। ଦେଖାଯାଏ କେତେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ପଲିସି ତ ଅଛି, ହସ୍ପିଟାଲରେ ଭର୍ତ୍ତି ବି ହେଉଛନ୍ତି, ହେଲେ ଶେଷରେ କ୍ଲେମ୍ଟା ମିଳୁନି। ହଁ ଆଜ୍ଞା, ଏଇଟା ବହୁତ ଦେଖାଯାଏ ଆଉ ଲୋକେ ବହୁତ ଦ୍ୱନ୍ଦ୍ୱରେ ବି ପଡ଼ନ୍ତି। ତ ଏମିତି କାହିଁକି ହୁଏ? ଆମେ ଆଜି ଏକ ଶିକ୍ଷାମୂଳକ ସାମଗ୍ରୀକୁ ଆଧାର କରି ଏ କଥାଟାକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ମୂଳ କାରଣଟା ଦିଟା ଜିନିଷ ଭିତରେ ଅଛି ବୋଲି ଜଣାପଡୁଛି। ଗୋଟେ ହେଲା ଚିକିତ୍ସାଗତ ଆବଶ୍ୟକତା, ମେଡିକାଲ ନେସେସିଟି ଯାହାକୁ କୁହନ୍ତି। ହଁ, ମେଡିକାଲ ନେସେସିଟି। ଆଉ ଦ୍ୱିତୀୟଟି ହେଲା ସକ୍ରିୟ ଚିକିତ୍ସା, ମାନେ ଆକ୍ଟିଭ ଲାଇନ୍ ଅଫ୍ ଟ୍ରିଟମେଣ୍ଟ। ଠିକ୍। ଆମର ଆଜିର ଉଦ୍ଦେଶ୍ୟ ହେଉଛି ଏଇ ଦିଟା ଶବ୍ଦର ଅର୍ଥକୁ ପୁରା ସ୍ପଷ୍ଟ କରିଦେବା। ଆଚ୍ଛା, ଏଇଠି ଆମ ପାଖରେ ଗୋଟେ ଉଦାହରଣ ଅଛି। ଜଣେ ବ୍ୟକ୍ତିଙ୍କର ପିଠିରେ ବହୁତ ଯନ୍ତ୍ରଣା ହେଲା, ସେ 2 ଦିନ ହସ୍ପିଟାଲରେ ରହିଲେ, କିନ୍ତୁ ତାଙ୍କ କ୍ଲେମ୍ଟା ମାନେ ରିଜେକ୍ଟ ହେଇଗଲା। ଏଇଟା କେମିତି ସମ୍ଭବ? ଦେଖନ୍ତୁ, ଏଇଠି ସେଇ ମେଡିକାଲ ନେସେସିଟି କଥା ଆସୁଛି। ଖାଲି ହସ୍ପିଟାଲ ଗଲେ ବୀମା କମ୍ପାନୀ ପଇସା ଦେବ, ସେମିତି ନୁହେଁ। କମ୍ପାନୀ ଦେଖିବ ସତରେ କ'ଣ ହସ୍ପିଟାଲରେ ଭର୍ତ୍ତି ହେବାଟା ଜରୁରୀ ଥିଲା, ମାନେ ଡାକ୍ତରୀ ଦୃଷ୍ଟିରୁ ଏହା ଅପରିହାର୍ଯ୍ୟ ଥିଲା କି ନାହିଁ। ତେବେ ଏହି ଚିକିତ୍ସାଗତ ଆବଶ୍ୟକତା କଥାଟାକୁ ଆଉ ଟିକେ ସରଳ କରି କହିବେ କି? କେତେବେଳେ ଜରୁରୀ, କେତେବେଳେ ନୁହେଁ? ହଁ, ମାନେ ଦେଖନ୍ତୁ, ଯଦି ଗୋଟେ ରୋଗ କିମ୍ବା ସମସ୍ୟା ଅଛି ଯାହାର ଚିକିତ୍ସା ବା ପରୀକ୍ଷା ନିରୀକ୍ଷା ବାହାରେ, ମାନେ ଓପିଡିରେ କରିହେବ, ସେଥିପାଇଁ ଯଦି କେହି ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି, ତାକୁ ବୀମା କମ୍ପାନୀ ସାଧାରଣତଃ ଆବଶ୍ୟକ ବୋଲି ଭାବେନି। ହସ୍ପିଟାଲରେ ଭର୍ତ୍ତି ହେବା ସେତେବେଳେ ଜରୁରୀ ଯେତେବେଳେ ରୋଗୀର ଅବସ୍ଥା ଟିକେ ଗମ୍ଭୀର, ତାଙ୍କ ସବୁବେଳେ ଡାକ୍ତରଙ୍କ ନଜରରେ ରହିବା ଦରକାର କିମ୍ବା କିଛି ସ୍ପେଶାଲ ଟ୍ରିଟମେଣ୍ଟ ଦରକାର ଯାହା ବାହାରେ ସମ୍ଭବ ନୁହେଁ। ବୁଝିଲି। ତେବେ ଏହା ସହିତ ଆଉ ଗୋଟେ କଥା ଯୋଡ଼ା ହେଇଛି, ସକ୍ରିୟ ଚିକିତ୍ସା। ମାନେ କେବଳ ହସ୍ପିଟାଲ ବେଡ୍ରେ ପଡ଼ି ରହିଲେ ହବନି, କିଛି ଚିକିତ୍ସା ଚାଲିଥିବା ଦରକାର। ଏହାର ମାନେ କ'ଣ? ହଁ, ଏହାର ମାନେ ହେଲା ରୋଗୀଙ୍କୁ କେବଳ ଏମିତି ଅବଜରଭେସନରେ ରଖାଯାଇନଥିବ, ପ୍ରକୃତରେ କିଛି ଟ୍ରିଟମେଣ୍ଟ ଦିଆଯାଉଥିବ, ଯେମିତି ସାଲାଇନ୍ ଦେବା, ମାନେ ଆଇଭି ଫ୍ଲୁଇଡ୍ସ, କିମ୍ବା ଇଞ୍ଜେକ୍ସନ ଦିଆଯାଉଥିବ, ଆଣ୍ଟିବାୟୋଟିକ୍ସ ଚାଲିଥିବ। କିମ୍ବା କିଛି ଅପରେସନ ହେଉଥିବ। ହଁ, କିମ୍ବା କୌଣସି ପ୍ରକାରର ଅସ୍ତ୍ରୋପଚାର। କିନ୍ତୁ ଯଦି କେହି କେବଳ ଟିକେ ଦୁର୍ବଳ ଲାଗୁଛି କହି ଆଡମିଟ୍ ହେଇଗଲେ ଆଉ ଖାଲି ବିଶ୍ରାମ ନେଉଛନ୍ତି, ତାକୁ ସାଧାରଣତଃ ସକ୍ରିୟ ଚିକିତ୍ସା କୁହାଯିବ ନାହିଁ। ଓହୋ, ଆଚ୍ଛା। ତାହେଲେ କିଛି ଉଦାହରଣ ଦେଖିବା କି? କେଉଁ କେଉଁ କେସ୍ରେ ସାଧାରଣତଃ କ୍ଲେମ୍ ପାସ୍ ହେଇଯାଏ? ହଁ, ନିଶ୍ଚୟ। ଯେମିତି କିଡନୀ ଷ୍ଟୋନ୍ ଅପରେସନ ହେଲା, ସେଠି ତ ନିଶ୍ଚୟ ହସ୍ପିଟାଲ ଦରକାର, କିମ୍ବା ଡେଲିଭରି ପାଇଁ ଆଡମିସନ, କିମ୍ବା ଧରନ୍ତୁ ଡେଙ୍ଗୁ ହେଲା, ପ୍ଲେଟଲେଟ୍ ବହୁତ କମିଗଲା, ରୋଗୀକୁ ସାଲାଇନ୍ ଦେବାକୁ ପଡ଼ିଲା, ଜରୁରୀ ଇଞ୍ଜେକ୍ସନ ଦିଆଗଲା। ଏସବୁ କ୍ଷେତ୍ରରେ ତ ସ୍ପଷ୍ଟ ଯେ ହସ୍ପିଟାଲ ଦରକାର ଆଉ ସକ୍ରିୟ ଚିକିତ୍ସା ବି ଚାଲିଛି। ତେଣୁ ଏଠି କ୍ଲେମ୍ ମିଳିବାରେ ଅସୁବିଧା ହୁଏନି। ଆଉ କେଉଁ କ୍ଷେତ୍ରରେ କ୍ଲେମ୍ ଅଧିକାଂଶ ସମୟରେ ଅଟକିଯାଏ କିମ୍ବା ରିଜେକ୍ଟ ହୁଏ? ହଁ, ଯେମିତିକି କହିଲି, କାହାର ସାଧାରଣ ଥଣ୍ଡା କାଶ ହୋଇଛି, କିନ୍ତୁ ସେ ଯାଇ 3 ଦିନ ହସ୍ପିଟାଲରେ ରହିଲେ। ଏହାର ଚିକିତ୍ସା ତ ଘରେ ରହିକରି ହେଇଥାନ୍ତା ନା? ହଁ, ବା ବେଶୀ ହେଲେ ଓପିଡି କୁ ଯାଇଥାନ୍ତେ। ଏକଦମ। ତେଣୁ ଏ କ୍ଷେତ୍ରରେ କ୍ଲେମ୍ ଅଗ୍ରାହ୍ୟ ହୋଇପାରେ। ସେମିତି କେହି ଯଦି କହୁଛନ୍ତି ମୋତେ ଖାଲି ଦୁର୍ବଳ ଲାଗୁଛି ଆଉ ସେଥିପାଇଁ ଆଡମିଟ୍ ହେଲେ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ରୋଗ ଧରା ପଡ଼ିଲେନି କି କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ଦିଆଗଲାନି, କେବଳ ସାଲାଇନ୍ ଦେଇ ଛାଡ଼ିଦେଲେ। ହଁ, ବା ସେମିତି କିଛି, ସେଠି ବି କ୍ଲେମ୍ ମିଳିବା କଷ୍ଟକର ହୋଇପାରେ, କାରଣ ସେଇ ମେଡିକାଲ ନେସେସିଟି ଆଉ ଆକ୍ଟିଭ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ପ୍ରମାଣିତ ହେଉନି। ଏଥିରୁ ଗୋଟେ କଥା ପୁରା ସ୍ପଷ୍ଟ ହେଉଛି ଯେ କେବଳ ହସ୍ପିଟାଲରେ ଭର୍ତ୍ତି ହେବା ଯଥେଷ୍ଟ ନୁହେଁ। କାହିଁକି ଭର୍ତ୍ତି ହେଲେ ଏବଂ କ'ଣ ଚିକିତ୍ସା ଦିଆଗଲା, ତାର ପକ୍କା ପ୍ରମାଣ ଦରକାର। ତେବେ ଏଥିପାଇଁ କେଉଁ ସବୁ କାଗଜପତ୍ର ଗୁରୁତ୍ୱପୂର୍ଣ୍ଣ? ହଁ, କିଛି ମୁଖ୍ୟ କାଗଜପତ୍ର ଅଛି। ପ୍ରଥମ କଥା ହେଲା ଡାକ୍ତର ଲେଖିକି ଦେଇଥିବେ ଯେ ହସ୍ପିଟାଲରେ ଆଡମିସନ ଦରକାର। ତାକୁ ଡକ୍ଟର୍ସ ଆଡଭାଇସ୍ ନୋଟ୍ କୁହନ୍ତି। ଦ୍ୱିତୀୟରେ ରୋଗଟା କ'ଣ ଜାଣିବା ପାଇଁ ଯାହା ସବୁ ପରୀକ୍ଷା ହେଇଛି, ମାନେ ବ୍ଲଡ୍ ଟେଷ୍ଟ, ଏକ୍ସରେ, ଏମ୍ଆର୍ଆଇ, ଯାହା ବି, ସେସବୁର ରିପୋର୍ଟ। ତୃତୀୟରେ ଟ୍ରିଟମେଣ୍ଟ ସିଟ୍, ମାନେ ଚିକିତ୍ସାର ପୁରା ବିବରଣୀ। କେଉଁ ଔଷଧ ଦିଆଗଲା, କେତେବେଳେ ସାଲାଇନ୍ ଦିଆଗଲା କି ଇଞ୍ଜେକ୍ସନ ଦିଆଗଲା, ସବୁର ରେକର୍ଡ। ଆଉ ସବୁଠୁ ଶେଷରେ ଡିସଚାର୍ଜ ବେଳେ ଯେଉଁ ସାରାଂଶ ଦିଅନ୍ତି, ଡିସଚାର୍ଜ ସମରି, ସେଇଟା ନିଶ୍ଚୟ ବହୁତ ଜରୁରୀ ହେଇଥିବ। ନିଶ୍ଚିତ ଭାବେ। ସେଇ ଡିସଚାର୍ଜ ସମରିରେ ସବୁ କିଛି ଲେଖା ଥାଏ, କାହିଁକି ଭର୍ତ୍ତି ହେଲେ, ମୁଖ୍ୟ ଚିକିତ୍ସା କ'ଣ ଦିଆଗଲା ଆଉ ଏବେ ରୋଗୀର ଅବସ୍ଥା କେମିତି ଅଛି। ଏହି ସବୁ କାଗଜପତ୍ର ଯଦି ଠିକ୍ଠାକ୍ ଥିବ, ତାହେଲେ ବୀମା କମ୍ପାନୀକୁ ବୁଝିବାରେ ସହଜ ହୁଏ ଯେ ହଁ, ହସ୍ପିଟାଲରେ ଭର୍ତ୍ତି ହେବାଟା ଯୁକ୍ତିଯୁକ୍ତ ଥିଲା। ତେବେ ଆଜିର ଆଲୋଚନାରୁ ମୋଟାମୋଟି ଏହା ବୁଝାପଡ଼ିଲା ଯେ ହେଲ୍ଥ ଇନ୍ସ୍ୟୁରାନ୍ସ ଥିଲେ ବି କ୍ଲେମ୍ ପାଇବା ପାଇଁ ଦିଟା କଥା ପ୍ରମାଣିତ ହେବା ଦରକାର। ଏକ, ଡାକ୍ତରୀ ଦୃଷ୍ଟିରୁ ହସ୍ପିଟାଲରେ ଭର୍ତ୍ତି ହେବା ଜରୁରୀ ଥିଲା, ଆଉ ଦୁଇ, ସେଠାରେ ପ୍ରକୃତରେ ସକ୍ରିୟ ଚିକିତ୍ସା ମିଳିଥିଲା। ଏକଦମ ଠିକ୍। ଆଉ ଏହାର ସଠିକ୍ କାଗଜପତ୍ର ପ୍ରମାଣ ହିସାବରେ ଦବାକୁ ପଡ଼ିବ। ନହେଲେ କ୍ଲେମ୍ ଅଗ୍ରାହ୍ୟ ହେବାର ସମ୍ଭାବନା ରହୁଛି। ଆଉ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଠି ଯୋଡ଼ିବାକୁ ଚାହିଁବି। ଯେତେବେଳେ ଆମେ ପଲିସି କିଣୁଛେ, କେବଳ ପ୍ରିମିୟମ କେତେ ଶସ୍ତା ସେଇଟା ଦେଖିବା କଥା ନୁହେଁ। ହଁ, ଏଇଟା ବହୁତ ଜରୁରୀ କଥା। ପଲିସି ଡକୁମେଣ୍ଟଟାକୁ ଟିକେ ଭଲ ଭାବରେ ପଢ଼ିବା ଦରକାର। କ'ଣ କ'ଣ ଜିନିଷ କଭର ହେଉଛି, ମାନେ ଇନକ୍ଲୁଜନ୍ସ, ଆଉ କ'ଣ ସବୁ ବାଦ ପଡ଼ୁଛି, ଏକ୍ସକ୍ଲୁଜନ୍ସ, ସେ ବିଷୟରେ ପୁରା ସ୍ପଷ୍ଟ ଧାରଣା ରଖିବା ଉଚିତ। ଏମିତି କଲା ପରେ ଯାଇ ଅସୁବିଧା ହୁଏନି। ଏକଦମ। ଆଶା କରୁଛୁ ଆଜିର ଏହି ଆଲୋଚନା ଶୁଣିବା ପରେ ସମସ୍ତଙ୍କୁ ନିଜ ବୀମା ପଲିସି ଆଉ କ୍ଲେମ୍ ପ୍ରକ୍ରିୟା ବିଷୟରେ କିଛି ନୂଆ କଥା ଜାଣିବାକୁ ମିଳିଥିବ ଏବଂ ଏହା କାମରେ ଆସିବ। ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି। ଏଇ ଯୋଉ କଥାବାର୍ତ୍ତା ହେଲା, ଏହା ପରେ କେହି ନିଜର ହେଲ୍ଥ ଇନ୍ସ୍ୟୁରାନ୍ସ କାଗଜପତ୍ରକୁ ଆଉଥରେ ବାହାର କରି ଦେଖିବାକୁ ଇଚ୍ଛା କରିବେ କି? ବିଶେଷ କରି ସେଇ ସୂକ୍ଷ୍ମ ସର୍ତ୍ତାବଳୀଗୁଡ଼ିକୁ, ଯୋଉଠି ହୁଏତ ଲେଖା ଥିବ କେଉଁ ପରିସ୍ଥିତିରେ ଆପଣ ହସ୍ପିଟାଲ ଗଲେ ବି କ୍ଲେମ୍ ମିଳି ନପାରେ। ଏହା ନିଜ ପଲିସିର ସୀମା ଆଉ ସୁବିଧାକୁ ଆହୁରି ଭଲ ଭାବେ ଜାଣିବାର ଗୋଟେ ସୁଯୋଗ ହୋଇପାରେ ନା? ନିଶ୍ଚୟ, ନିଶ୍ଚୟ। ଏହା କରିବା ନିହାତି ଦରକାର।